ଗୁଣିଗାରେଡ଼ିର ବର୍ବରତା। ଯାଜପୁରରେ ଗୁଣି ସନ୍ଧ୍ୟାରେ ବିଭତ୍ସ ହତ୍ୟା, ଦୁଇ ଜଣଙ୍କୁ ଜୀଅନ୍ତା ଜାଳିଦେଲେ। ମାଲକାନଗିରିରେ ଅନ୍ଧବିଶ୍ୱାସ ଅନ୍ଧଗଳି, ଭୂତ ଛଡ଼ାଇବା ନାଁରେ ମହିଳାଙ୍କୁ ନିସ୍ତୁକ ମାଡ଼, ବିଷ୍ଠା ଖୁଆଇଲେ ତଥାକଥିତ ଗୁଣିଆ। ଯାଜପୁରରେ ଗୁଣି ସନ୍ଧ୍ୟାରେ ଡବଲ ମର୍ଡର, କଳିଙ୍ଗ ନଗର ଥାନା ନିମପଲ୍ଲୀ ଗାଁ ସୁରିସାହି ଆଦିବାସୀ ବସ୍ତିରେ ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ବିଭତ୍ସ ହତ୍ୟା, ଘରେ ନିଆଁ ଲଗାଇ ଜୀଅନ୍ତା ଜାଳିଦେଲେ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ପୁରୁଷ ରହିଛନ୍ତି। ତେବେ କିଏ ଓ କାହିଁକି ସେମାନଙ୍କୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇପାରିନି, କିନ୍ତୁ ହତ୍ୟା ପଛରେ ଗୁଣିଗାରେଡ଼ିକୁ ସନ୍ଦେହ କରାଯାଉଛି। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଛାନଭିନ ଚଳାଇଛି। କିଛିଦିନ ତଳେ ଓଲ୍ଲୋଳ ପଞ୍ଚାୟତରେ ମଧ୍ୟ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିଲା। ଆମେ ଆଜି ସ୍ପଟ ଭିଜିଟ୍ କରିଥିଲା, ଏଠି ଦୁଇଟା ସ୍ୱାମୀ ସ୍ତ୍ରୀକୁ ମାରିଦେଇଛନ୍ତି। ସେ ଘଟଣାର କାଳିନଗର ପୋଲିସ ଥାନା ଆମେ କେସ୍ ରୁଜୁ କରାଯାଇଛି। ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ଯେଉଁ ବି ଘଟଣାର ସତ୍ୟ ଅସତ୍ୟ ବି ରହିଛି ତାକୁ ଆମେ ଆପଣମାନଙ୍କୁ ଜଣାଇବୁ। ସାର୍ ତଥାପି ପ୍ରାଥମିକ ତଦନ୍ତ କ'ଣ ଜଣାଉଛୁ? ଆମେ ଜାଣିଛନ୍ତି, ଆମେ ଏଠି ସ୍ପଟ ଅଛି, ସ୍ପଟ ଭେରିଫାଇ ଆମେ କରୁଛି, ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବାର ଅଛି। ତ ଯେଉଁ ବି ୟା ପଛରେ ଯେଉଁ ବି ରିଜନ୍ ଥିବେ ୱି ୱିଲ୍ ବ୍ରିଫ୍ ୟୁ ଅଗେନ୍। ସେପଟେ ମାଲକାନଗିରିରେ ଅନ୍ଧବିଶ୍ୱାସ ଅନ୍ଧଗଳି, ଚିକିତ୍ସା ନାଁରେ ତଥା କଥିତ ଗୁଣିଆ ଟପିଲା ସବୁ ସୀମା। ଭୂତ ଛଡ଼ାଇବା ନାଁରେ ଜଣେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମୁହଁରେ ଦେଲା ନିଆଁର ଧ୍ୱଂସ, ଶେଷରେ ମହିଳାଙ୍କୁ ଘୁଷୁରୀ ବିଶ୍ରା ଖୁଆଇବାକୁ ମଧ୍ୟ ବାଧ୍ୟ କରାଗଲା। ପୀଡ଼ିତ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଜିଲ୍ଲା MV6 ଗାଁର ଜଣେ ମହିଳା ସାତ ଦିନ ଧରି ଅସୁସ୍ଥ ଥିଲେ। ପରିବାର ଲୋକେ ତାଙ୍କୁ ଭୂତ ଲାଗିଥିବା ସନ୍ଦେହ କରିଥିଲେ, କାରଣ ଗତ 3 ମାସ ତଳେ ତାଙ୍କର ଜଣେ ସମ୍ପର୍କୀୟ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଆଉ ପରିବାରର ଧାରଣା ଥିଲା ସେହି ମହିଳାଙ୍କ ଆତ୍ମା ପୀଡ଼ିତା ମହିଳାଙ୍କ ଦେହରେ ପ୍ରବେଶ କରିଛି। ଏଭଳି ଅନ୍ଧବିଶ୍ୱାସର ପରିଣତି ପୀଡ଼ିତ ମହିଳାଙ୍କୁ ଭୋଗିବାକୁ ପଡ଼ିଛି। ସେ ଦର୍ପଣକୁ ଯାଇକି ଦେଖି ଦେଇକରି ଆଥର ସେ ଏମିତି ହେଇଗଲା, ହେଇଗଲା ପଛେ ଆମେ ଗାଁର ଦିଶାରୁକୁ ଦେଖେଇକରି ସେ ଆସିକି ସେ ଦେବ ତାର ଗାଁରେ ଦେବତା ଆସିଥିଲା, ଦେବତା ଆସିକି ସେ ନାଚେଇବେ ବୋଲି କହୁଥିଲା, ତାର ଦେହରେ କେଉଁ ଦେବତା ଆସି ବୋଲି କହିଦେବ ବୋଲି, ଏ ନାଚିଲେ ନାହିଁ ବୋଲି ନିଆଁରେ ଧୂପ ଦେଇକରି ତାକୁ ସାଲ ଗୁଳେଇ କରି ଧୂଆଁ ଦେଉଥିଲା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି ଅମାନବୀୟ କାଣ୍ଡ ଘଟାଉଛନ୍ତି କିଛି କୁତ୍ସିତ ମାନସିକତାର ମଣିଷ, ଯେଉଁଥିପାଇଁ ବଳି ପଡ଼ୁଛି ଅନେକ ନିରୀହ ଜୀବନ, ନିର୍ଯାତନାର ଶିକାର ହେଉଛନ୍ତି ଅନେକ। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ। ମାଲକାନଗିରିରୁ ସୁରଜ ବେହେରା ଓ ଯାଜପୁର ଜିଲ୍ଲା ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ।